ବର୍ଜ୍ୟବସ୍ତୁ ପରିଚାଳନା ଯୋଜନା ଅନ୍ତର୍ଗତ ଏହି ଜୈବିକ ଖତ ପ୍ରସ୍ତୁତ ପ୍ଲାଣ୍ଟଟିକୁ ଚଳିତ ବର୍ଷ ସ୍ୱାୟତ୍ତ ଶାସନ ଦିବସରେ ସିଡିଏ 9 ନମ୍ବର ଅଞ୍ଚଳରେ ସ୍ଥାପନ କରାଯାଇଥିଲା। ମାତ୍ର 3 ମାସ ନ ପୂରୁଣୁ ଆରମ୍ଭ ହୋଇଗଲାଣି ବିରୋଧ। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ, କଟକ ଜିଲ୍ଲାପାଳ ଓ ସିଏମ୍ସିକୁ ଚିଠି ଲେଖି ନିଜର ଅସନ୍ତୋଷ ଜାହିର କରିଛନ୍ତି ସିଡିଏ ବାସିନ୍ଦା। ଏ ଗନ୍ଧ ଯେଉଁ ବାହାରୁଛି ଏଣ୍ଟାୟାର ଏ ଏରିଆରେ 2 କିଲୋମିଟର ଏରିଆର ସମସ୍ତଙ୍କ ଘରେ ଏ ଗନ୍ଧ ପଶୁଛି ଏବଂ ଛୋଟ ଛୋଟ କୀଟ ହଠାତ୍ ସମସ୍ତଙ୍କ ଘରେ ପଶିଯାଇଛନ୍ତି। ଆଜି ତାଙ୍କର ଡେପୁଟି କମିଶନର ମ୍ୟାଡ଼ାମ୍ ଆସିଥିଲେ, ଜଣେ ସଞ୍ଜୀବିତା ରାୟ, ସେ ଆମକୁ ପ୍ରତିଶ୍ରୁତି ଏଠି ଦେଇକି ଗଲେ ଯେ ଆଜିଠୁ ଏଇଟା ବନ୍ଦ ହେଲା ଟିଲ୍ ଫର୍ଦର ଡିସିସନ୍। ଆମର ସେ ଗୋଟିଏ ଦାବି, ଆମେ କମିଶନର ମ୍ୟୁନିସିପାଲିଟିକୁ ବି ଭେଟିକରି ଦାବିପତ୍ର ଜଣେଇଛୁ, କଲେକ୍ଟରଙ୍କୁ ବି ଦାବିପତ୍ର ଜଣେଇଛୁ, ଅନ୍ୟ ଡିଗ୍ନିଟାରୀ ଆମର ଅଥରିଟିସ୍କୁ ବି ଆମେ ଜଣାଉଛୁ। ଆମ ବାସିନ୍ଦାମାନଙ୍କୁ ଏଠି ଟିକେ ଶାନ୍ତିରେ ରଖିବା ପାଇଁ ଦିଅ, ଆମର ଗୋଟିଏ ଡିମାଣ୍ଡ, ଏଠି ଟିକେ ଆମେ କେମିତି ଶାନ୍ତିରେ ରହୁ। ତେବେ ପ୍ଲାଣ୍ଟର ନିର୍ମାଣରେ କିଛି ତ୍ରୁଟି ରହିଯାଇଛି ଯାହା ପାଇଁ ଏଭଳି ଅସୁବିଧା ହେଉଛି ବୋଲି ସ୍ୱୀକାର କରିଛନ୍ତି ମହାନଗର କମିଶନର। ଜନସାଧାରଣଙ୍କ ଦାବି ଅନୁସାରେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। ମୁଁ ବି ସେଠି ଯାଇଥିଲି, ଆମେ ଦେଖିଲୁ ସେଠି ଗୋଟେ ଡିଜାଇନ୍ ଇସ୍ୟୁ ଅଛି, ସେଇଠି ଯେଉଁଟା ଟପ୍ସ ଗୁଡ଼ା ବନା ହେଇଛି ତାର ସ୍ଲୋପ୍ କରେକ୍ସନ୍ ଗୋଟେ ଦରକାର, ତ ସେଇଟା ଏବେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମାନେ ଯଥା ବ୍ୟବସ୍ଥା କରାଯିବ ଯେ କୌଣସି ଅସୁବିଧା ହେବନି, ଆଉ ଯେମିତି ଲୋକଙ୍କର ଡିମାଣ୍ଡ ଅଛି ସେଟାକୁ ଧ୍ୟାନ ରଖିକି ହିଁ ଆମେ କାମ କରୁ। କରୋନା ମହାମାରୀ ଭଳି ସମୟରେ ସିଏମ୍ସିର ଏଭଳି ଜନବସତି ଭଳି ସ୍ଥାନରେ ବର୍ଜ୍ୟବସ୍ତୁ କେନ୍ଦ୍ରକୁ ନାପସନ୍ଦ କରିଛନ୍ତି ସାଧାରଣ ଲୋକ। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ ତାହେଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଅଞ୍ଚଳବାସୀ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।